ନାଁ ହେଲା ମମତା ପରିଡ଼ା। ଆମର ଏଠି ହେଲା ଏଇ 17 ବର୍ଷ ହେଲା ଯଜ୍ଞ ଚାଲିଅଛି, ଆଉ 40 ବର୍ଷ ହେଲା କାର୍ତ୍ତିକେଶ୍ୱର ପୂଜା ହେଉଛି। ଆମେ ସ୍ୱାମୀମାନଙ୍କୁ ସାହାଯ୍ୟ କରୁଛୁ। ଆମେ ସ୍ତ୍ରୀ ଲୋକମାନେ ସବୁ ଆସି ଏଠି କଳସ ବୁଡ଼ଉଛୁ। 5 ଦିନ ଯାକ ଆମେ ଖାଇବା ପିଇବାରେ ବହୁତ ମଜା କରୁଛୁ। ଠାକୁରଙ୍କୁ ଠିକ୍ସେ ପୂଜା ଅର୍ଚ୍ଚନା କରୁଛୁ। ପ୍ରତ୍ୟେକ ଅଭିଷେକ ଆମର ହେଉଛି, କାର୍ତ୍ତିକେଶ୍ୱର ପୂଜା ବି ହେଉଛି। ବହୁ ମା ମାନେ ବି ଏଠିକି ଆସୁଛନ୍ତି। ପୂଜା ଅର୍ଚ୍ଚନା ବଜାଇ ରଖୁଛୁ। ବଜାରର ଉନ୍ନତି ପାଇଁ, ଆମ ମତ୍ସ୍ୟଜୀବୀମାନଙ୍କର ଉନ୍ନତି ପାଇଁ ଆମେ ଶୁଭକାମନା ଠାକୁରଙ୍କ ପାଖରେ ଆମେ ଜଣାଉ। କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘର ସେକ୍ରେଟାରୀ ପ୍ରେମାନନ୍ଦ ପରିଡ଼ା ଆପଣଙ୍କୁ ଅବଗତ କରୁଛି ଯେ କି ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମର ଏ ଅନୁଷ୍ଠାନ ଚାଲୁ ରହିଛି, ଏବଂ ଏ ଯେଉଁ ରୁଦ୍ର ମହାଯଜ୍ଞ ହେଉଛି ସେ ଆଜି ଏ ବର୍ଷକୁ 17 ବର୍ଷ ହେଇଗଲା। 17 ବର୍ଷ ହେଲା ଆମେ ରୁଦ୍ର ମହାଯଜ୍ଞ କରୁଛୁ। ଆମର ସଂଘର ସମସ୍ତ ଭାଇମାନଙ୍କର ସହଯୋଗ, ସାହାଯ୍ୟ, ସହାନୁଭୂତିରେ ଏ ଅନୁଷ୍ଠାନ ଦିନକୁ ଦିନ ଉନ୍ନତି ହେଉଛି ଏବଂ ଆଗେଇ ଚାଲିଛି। ଇଏ ଦୀର୍ଘ 5 ଦିନ ହେଲା ଚାଲିବ। ଦଶମୀ ଠାରୁ କଳସ ବୁଡ଼ା ହେଇକରି ପୂର୍ଣ୍ଣାହୁତି ହେବ ପୂର୍ଣ୍ଣିମା ଦିନ, ଏବଂ ପୂର୍ଣ୍ଣାହୁତି ଦିନ ଆମର 5000 ଲୋକ ପାଇଁ ଆମର ଅନ୍ନ ବ୍ୟବସ୍ଥା କରାଯାଇଛି। ଏ ଆଖପାଖ ଅଞ୍ଚଳର ସମସ୍ତ ବିଜୟଚନ୍ଦ୍ରପୁର, ଲକପଡ଼ା, ଆମର ତାରିଣୀଗଡ଼ା ହେରିକା ହଜାର ହଜାର ଲୋକ ଆସି ଏଠି ଉପସ୍ଥିତ ହୁଅନ୍ତି ଏବଂ ପ୍ରଭୁଙ୍କ ଦର୍ଶନ ଲାଭ କରିବା ସଙ୍ଗେ ସଙ୍ଗେ ପ୍ରସାଦ ସେବନରେ ଭାଗ ନିଅନ୍ତି। ପ୍ରକାଶ କୁମାର ଜେନା, ସମ୍ପାଦକ, କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘ। ଆମର ଏଇ ଯେଉଁ କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘର ଆମର ଇଷ୍ଟ ଦେବତା ହେଉଛି କାର୍ତ୍ତିକେଶ୍ୱର। ଦୀର୍ଘ 40 ବର୍ଷ ଧରି ଆମର ଏ କାର୍ତ୍ତିକେଶ୍ୱର ପୂଜା ଚାଲିଛି, ଏବଂ ତା ସହିତ 2009 ମସିହା ଠାରୁ ଆମର ଏଠି ରୁଦ୍ର ମହାଯଜ୍ଞ ହେଉଛି। ଏବେ ଏ ବର୍ଷ ପଡ଼ିଛି ସପ୍ତଦଶ ବାର୍ଷିକ ରୁଦ୍ର ମହାଯଜ୍ଞ। ଆମର କାର୍ତ୍ତିକ ମାସର ଦଶମୀ ଦିନଠାରୁ ଆମର ପୂଜା ଆରମ୍ଭ ହୁଏ। ଦୀର୍ଘ 5 ଦିନ ଧରି ପୂଜା ଚାଲେ ଏବଂ ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ହୁଏ। ଏ କାର୍ତ୍ତିକେଶ୍ୱର ପୂଜା ଏବଂ ରୁଦ୍ରଯଜ୍ଞ ଦୁଇଟାକ ଆମର ଅନୁଷ୍ଠାନ ଚାଲିଛି। ଆମର ଆଜି ହେଉଛି ଦ୍ୱିତୀୟ ଦିବସ। କାଲି ଆମର କଳସ ଘଟ ବୁଡ଼ି ଆମର କାର୍ତ୍ତିକେଶ୍ୱର ପୂଜା ହେଇଥିଲା। ଆଜି ଆମର ଯଜ୍ଞ ପାଇଁ କଳସ ଯାତ୍ରା ହେଇଥିଲା, ଏବଂ ଇଏ ଯଜ୍ଞ ଆଜି ଆମର ସୂର୍ଯ୍ୟ ପୂଜା ହେଲା ଏବଂ ଅଗ୍ନି ସ୍ଥାପନ କରାଗଲା। ବର୍ତ୍ତମାନ 5 ଦିନ ହୋମ ଯଜ୍ଞ ଚାଲିବ, ଏବଂ ଆସନ୍ତା ବୁଧବାର 5 ତାରିଖ ଦିନ ହେଉଛି ପୂର୍ଣ୍ଣାହୁତି ଦିବସ। ଏବଂ ଆମର ସଂଘ ତରଫରୁ ପ୍ରତ୍ୟେକ ଦିନ ଯେଉଁ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି, ଏବଂ ଆମର ପୂର୍ଣ୍ଣିମା ଦିନ ଆମର ପ୍ରାୟ 5000 ଲୋକଙ୍କ ପାଇଁ ଏଠି ପ୍ରସାଦ ସେବନ ବ୍ୟବସ୍ଥା କରାଯାଏ। ତେଣୁ ଆଖପାଖ ଅଞ୍ଚଳର ଆମର ଲକପଡ଼ା ଏବଂ ଏ ପାଖ ଅଞ୍ଚଳର ସବୁଯାକ ଭକ୍ତମାନେ ଏଠି ଆସନ୍ତି, ପ୍ରସାଦ ସେବନ କରନ୍ତି। ତେଣୁ ଇଏ 5 ଦିନ ଆମର ମହାସମାରୋହ ହୁଏ, ଏବଂ ପ୍ରତିଦିନ ସନ୍ଧ୍ୟାରେ ଆମର ଏଠି ଭଜନ କାର୍ଯ୍ୟକ୍ରମ ହୁଏ। ଏହିପରି ଆମର ଏ ପୂଜା ଚାଲିଛି। ଦେଖନ୍ତୁ, କାର୍ତ୍ତିକେଶ୍ୱରଙ୍କର ଆମର ଯେହେତୁ କାର୍ତ୍ତିକେଶ୍ୱରଙ୍କ ନାମରେ ଆମର ଏ ଅନୁଷ୍ଠାନ, ତେଣୁ ସେ ହେଉଛି ଆମର ହେଉଛି ଇଷ୍ଟ ଦେବତା। ତେଣୁ ଆମର ସେଥିପାଇଁ ସଂଘ ତରଫରୁ କାର୍ତ୍ତିକେୟଙ୍କ ପୂଜା ମହାସମାରୋହରେ ପାଳିତ ହୁଏ। ଏ ଆଜିକାଲି ନୁହଁ, ଏ ବର୍ଷ 40 ବର୍ଷରେ ପଦାର୍ପଣ କରିଛି। ତେଣୁ ଏ ଅନୁଷ୍ଠାନ ଯେପର୍ଯ୍ୟନ୍ତ ଥିବ ଆମର ଏ କାର୍ତ୍ତିକେଶ୍ୱରଙ୍କ ପୂଜା ସବୁବେଳେ ଏମିତି ଧୁମଧାମ ଯେମିତି ଆମେ ପାଳନ କରୁଛୁ ସେମିତି ପାଳନ କରୁଥିବୁ।